ମସିହାରେ ଦେଶ ସ୍ୱାଧୀନତାରେ ଷ୍ଟୁଡେଣ୍ଟ ୟୁନିଅନ ବା ଛାତ୍ର ରାଜନୀତିର ଗୋଟେ ପ୍ରମୁଖ ଭୂମିକା ଥିଲା ଏବଂ ଷ୍ଟୁଡେଣ୍ଟମାନେ ଏଥିରେ ବହୁତ ବଢ଼ି ଚଢ଼ିକି ଭାଗ ନେଇଥିଲେ। ଆଜିର ଡେଟ୍ରେ ଯେତେବେଳେ ଓଡ଼ିଶାରେ କ୍ୟାମ୍ପସ୍ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଛି, 50% କଲେଜ ଅଧ୍ୟାପକ ନାହାନ୍ତି, କଲେଜର ଇନଫ୍ରାଷ୍ଟ୍ରକ୍ଚର ମୌଳିକ ଇନଫ୍ରାଷ୍ଟ୍ରକ୍ଚର ନାହିଁ ଏବଂ କଲେଜରେ ରିଆଡ଼ମିସନ ଆଡ଼ମିସନ ଫି ନାଁରେ ବିଭିନ୍ନ ଏଡ଼େଡ଼ କଲେଜମାନଙ୍କରେ 8,000 12,000 14,000 ଲକ୍ଷ ଟଙ୍କା ପିଲାମାନଙ୍କଠୁ ଶୋଷଣ କରାଯାଉଛି। ସେ ସମୟରେ ଛାତ୍ର ତାର ପ୍ରତିନିଧିତ୍ୱ ଖୋଜୁଛି, କିଏ ତା ପାଇଁ ସ୍ୱର ଉଠାଇବ। ଆପଣ ପ୍ରିନ୍ସିପାଲମାନଙ୍କୁ ନେଇକି ବାକି ସବୁ ବ୍ୟବସ୍ଥାକୁ ବ୍ୟୁରୋକ୍ରାଟିକ୍ ସେଟଅପ୍ ସହିତ ଯୋଡ଼ିକି 5 ମାନେ ସଚିବଙ୍କର ଗସ୍ତରେ ଆରେଞ୍ଜମେଣ୍ଟରେ ଲାଗିଗଲେ। ଷ୍ଟୁଡେଣ୍ଟ ତା ପାଇଁ କାହାକୁ ଖୋଜୁଛି, ଯାହାକୁ ସେ ଗ୍ରିଭାନ୍ସ ଜଣାଇବ, କାହା ପାଖରେ ପାଟି ଖୋଲିବ, ତାକୁ ଯେତେବେଳେ 8,000 ଟଙ୍କାର ରିଆଡ଼ମିସନ ଫି ବାଧୁଛି ସେ ତା'ର ପ୍ରତିନିଧିତ୍ୱ ଖୋଜୁଛି। ଏବଂ ଏଇ ବ୍ୟବସ୍ଥା ଭିତରେ ଯେଉଁଠି ବ୍ୟୁରୋକ୍ରାଟିକ୍ ସେଟଅପ୍ରୁ ଲୋକମାନଙ୍କୁ ଭିଡ଼ି ଆଣି ମାନେ ପାରାଚୁଟ୍ ଲ୍ୟାଣ୍ଡିଂ କରାଇକି ନେତା କରାଇବାର ଯେଉଁ ପ୍ରୟାସ, ସେଠି ନ୍ୟାଚୁରାଲ ଲିଡରସିପ୍କୁ ମାରିଦେବା ପାଇଁ ଏଇ ରାଜ୍ୟରେ 5 ବର୍ଷ ହେଲା ଏଇ ଷଡ଼ଯନ୍ତ୍ର ହୋଇଛି। ଏବଂ ଏଇ 5 ବର୍ଷ ଧରିକି ଏଇ ଷଡ଼ଯନ୍ତ୍ରର କୁପରିଣାମ ସ୍ୱରୂପ ଆମେ ଆଜି ସମାଜରେ କେବଳ ଯେଉଁମାନଙ୍କ ଭିତରେ ଗୋଟେ ନ୍ୟାରେଟିଭ୍ ବିଲ୍ଟ ହୋଇଥିଲା ଯେ କ୍ୟାମ୍ପସ୍ର ସବୁ ପ୍ରକାର ଅସଜଡ଼ା ପରିସ୍ଥିତିର କାରଣ ଛାତ୍ର ସଂସଦ ନିର୍ବାଚନ, ସେମାନେ ଆଜି ଉତ୍ତର ଖୋଜିକି ପାଉନାହାନ୍ତି ଯେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହୋଇଯିବା ପରେ ବି ଆମ ଓଡ଼ିଶାରୁ ମାନେ ଆଇଏଏସ୍ମାନଙ୍କର ପ୍ରତିନିଧିତ୍ୱ ହେଉ ବା ଓଡ଼ିଶାରେ ଅନ୍ୟାନ୍ୟ ନ୍ୟାସନାଲ୍ ଲେଭେଲ୍ର ଏକ୍ଜାମିନେସନ୍ର ପ୍ରତିନିଧିତ୍ୱ ହେଉ ବା ଓଡ଼ିଶାରେ ୟୁନିଭର୍ସିଟିମାନଙ୍କର ନ୍ୟାକ୍ରେ ପର୍ଫର୍ମାନ୍ସ ହେଉ, ଏଇ ସବୁ ଦିଗରେ ଆମେ କାହିଁକି ତଳକୁ ତଳକୁ ଖସି ଯାଇଛେ। କିଏ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଦେବା ଦ୍ୱାରା ପିଲାମାନଙ୍କୁ ପାଠ ପଢ଼ିବାକୁ ଥିବା ଶିକ୍ଷକମାନଙ୍କ ପଦବୀ ଫୁଲଫିଲ୍ ହୋଇଗଲା କି? କ୍ୟାମ୍ପସ୍ରେ ବିଶୃଙ୍ଖଳା ବନ୍ଦ ହୋଇଗଲା କି? ବିଜୁ ଜନତା ଦଳ ମଝିରେ କ୍ୟାମ୍ପସ୍ କମିଟି ଘୋଷଣା କଲା, କ୍ୟାମ୍ପସ୍ କମିଟିର ଯିଏ ସଭାପତି ହେଲେ ସେ ଝିଅମାନଙ୍କୁ କ୍ୟାମ୍ପସ୍ରେ ଖୋଲାଖୋଲି ଅସଦାଚରଣ କଲେ। ବିଦ୍ୟାର୍ଥୀ ପରିଷଦ ବା ଭାରତୀୟ ଜନତା ପାର୍ଟିର ମାନେ ବିଭିନ୍ନ ପ୍ରତିକ୍ରିୟା ୟା ରିଲେଟେଡ଼୍ ଆସିବା ପରେ ପୁଣି ସେ ପିଲାକୁ ସସ୍ପେଣ୍ଡ କରାଗଲା। ତେଣୁ ଆମେ ଷ୍ଟୁଡେଣ୍ଟମାନଙ୍କର ନ୍ୟାଚୁରାଲ ଲିଡରସିପ୍କୁ ମାରିବୁ, ଷଡ଼ଯନ୍ତ୍ର କରିକି ଯେଉଁ ନ୍ୟାଚୁରାଲ ଲିଡରସିପ୍ ପିଲାମାନଙ୍କୁ ଇଲେକ୍ସନ୍ ପୂର୍ବରୁ ଆଡ଼ମିସନ୍ ଠୁ ଏକ୍ଜାମିନେସନ୍ ପର୍ଯ୍ୟନ୍ତ ବିଭିନ୍ନ ବିଷୟରେ ସାହାଯ୍ୟ କରି ହେଲ୍ପଡେସ୍କ ପକାଇ ଯେଉଁ ଲିଡରସିପ୍ ସମ୍ବେଦନଶୀଳ ଲିଡରସିପ୍ ବାହାରିଥାନ୍ତା ତାକୁ ହତ୍ୟା କରିବୁ। ଏବଂ ଅନ୍ୟପକ୍ଷରେ ଆମେ ବ୍ୟୁରୋକ୍ରାଟିକ୍ ସେଟଅପ୍ରୁ ବିଭିନ୍ନ ପଇସାବାଲା ବିଲ୍ଡର କଣ୍ଟ୍ରାକ୍ଟର ଏମାନଙ୍କୁ ଆଣିକି ନେତାର କରିକି ଟିକେଟ୍ ଦେଇକି ଏଷ୍ଟାବ୍ଲିଶ୍ କରିବା ପାଇଁ ଚେଷ୍ଟା କରିବୁ। ଏଇ ଯେଉଁ ଷଡ଼ଯନ୍ତ୍ର ଓଡ଼ିଶାର ଯୁବପିଢ଼ିମାନଙ୍କ ବିରୁଦ୍ଧରେ ଚାଲିଛି, ଓଡ଼ିଶାର ନ୍ୟାଚୁରାଲ ଲିଡରସିପ୍ ବିରୁଦ୍ଧରେ ଚାଲିଛି ଏବଂ ଗୋଡ଼ାଣିଆ କ୍ରୀତଦାସ ନେତୃତ୍ୱ ତିଆରି କରିବାର ଯେଉଁ ବ୍ୟବସ୍ଥା 5 ବର୍ଷ ଧରିକି ତା'ର ମୂଳଦୁଆ ପଡ଼ିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେଟା ଚାଲିଛି, ଆମେ ତାକୁ ଦୃଢ଼ ଭାବେ ନିନ୍ଦା କରୁଛୁ। ମୁଁ ନିଜେ ଛାତ୍ର ସଂସଦ ନିର୍ବାଚନରେ ପ୍ରତିଯୋଗୀ ଥିଲି, ମୁଁ ରେଭେନ୍ସାରେ ଜିତିଛି, ମୁଁ ଜାଣିଛି ଯେ ଛାତ୍ର ସଂସଦ ନିର୍ବାଚନରେ ଯିଏ ପିଲାଟି ପାର୍ଟିସିପେଟ୍ କରେ ତା'ର ସାମାଜିକ ସମ୍ବେଦନଶୀଳତା କେତେ ଅଧିକ ବଢ଼ିଯାଏ, କେଉଁଭଳିଆ ଭାବେ ସେ ରେସ୍ପନ୍ସିବିଲିଟି ପାଇଁ ମାନେ ନିଜକୁ ଯୋଗ୍ୟ କରେ। ଏବଂ କେବଳ ସେତିକି ନୁହେଁ ଯେ ଯିଏ ଛାତ୍ର ସଂସଦ ନିର୍ବାଚନ ଲଢ଼ିବ, ଯେଉଁମାନେ ଏଠାରେ ପାର୍ଟିସିପେଟ୍ କରିବେ ଭୋଟର୍ସ, ଆଜି ଭୁବନେଶ୍ୱରରେ ମାତ୍ର 42% ଭୋଟଦାନ ହେଉଛି, ଏଲିଟ୍ ବର୍ଗର ଲୋକ, ହ୍ୱାଇଟ୍ କଲର୍ ଜବ୍ କରୁଥିବା ଲୋକ ଭୋଟ ଦେବାକୁ ଯାଉନାହାନ୍ତି। ତା କାରଣ କ'ଣ? ଡେମୋକ୍ରାଟିକ୍ ସ୍ପିରିଟ୍ ଏମାନଙ୍କ ଭିତରେ ନାହିଁ। ଏହାର ବିଶେଷ କାରଣ ହେଉଛି ଯେଉଁ ଡେମୋକ୍ରାଟିକ୍ ସ୍ପିରିଟ୍ ସେମାନେ ଶିଖିଥାନ୍ତି ଷ୍ଟୁଡେଣ୍ଟ ୟୁନିଅନ ଇଲେକ୍ସନ୍ରେ ପାର୍ଟିସିପେଟ୍ କରିକି, 18 ବର୍ଷରେ +3 ଫାଷ୍ଟ୍ରେ ପିଲାଟା ଛାତ୍ର ସଂସ୍ଥା ନିର୍ବାଚନରେ ପାର୍ଟିସିପେଟ୍ କରିବାକୁ ଆପଣ ତାକୁ ଦେଉନାହାନ୍ତି, ସେହି ସମୟରେ ତାକୁ ଭୋଟଦାନର ଅଧିକାର କିନ୍ତୁ ମିଳିଯାଇଛି। ସିଏ ନିଜକୁ ଯଦି ଗଣତାନ୍ତ୍ରିକ ବ୍ୟବସ୍ଥା ସହିତ ସ୍ପିରିଟ୍ ସହିତ ନ ଯୋଡ଼ିବ, କାଲି ଓବିୟସ୍ଲି ସେ ଭୋଟ ଦେବାକୁ ଯିବନି, ତାକୁ ଲାଗିବ ଯେ ରାଜନେତାମାନେ ଯିଏ ଆସୁଛନ୍ତି ସେମାନେ ତ ଆମ ସହିତ ଟ୍ରଷ୍ଟ ନୁହନ୍ତି, ସେମାନେ ଆମ ସହିତ କୌଣସି ପ୍ରକାର ଇନଭଲ୍ଭ ନୁହନ୍ତି। ତେଣୁ ତା'ର କୁପରିଣାମ ସମାଜ ବି ଭୋଗୁଛି, ଓଡ଼ିଶାର ସମାଜକୁ ନେତୃତ୍ୱବିହୀନ କରିବା ପାଇଁ ଏଇଟା ଏଇ ନବୀନ ପଟ୍ଟନାୟକ ସରକାର ଯାହାର ଛାୟା ମୁଖ୍ୟମନ୍ତ୍ରୀ ଜଣେ ବ୍ୟୁରୋକ୍ରାଟ, ତାଙ୍କ ଦ୍ୱାରା ଏଇ ଷଡ଼ଯନ୍ତ୍ର ଏଷ୍ଟାବ୍ଲିଶ୍ କରାଯାଇଛି।